ଘର ପାଖରେ କୋଉ ସାବିତ୍ରୀ ଭିତରେ କଳି ଝଗଡ଼ା ନାହିଁ ସେମିତି ଆମ ଭିତରେ କ'ଣ ଗୋଟେ ଗଣତନ୍ତ୍ର ମତନ୍ତ୍ର ହେଇଯାଇଛି ଗଲା ଘରକୁ ପଳେଇବା ସମାଧାନ ହେଇଯିବ ଚାଲ ଏଠି କାହିଁ ରହିବି ଚାଲ ତୁ ଆଗରେ ହାତ ଯୋଡ଼ୁଛି ଆଉ ଆଗରେ ପଡ଼ିବି ତୁ ଚାଲ ମୋ ଶୁଣିଲା ପରେ ତ ହାତ ଧରି ଘୋଷାଡ଼ି ଘୋଷାଡ଼ି ନେଇକି ରାଜବାବୁ ତମର ଏତେ ସାହସ ମୋ ଘରକୁ ଆସିକି ମୋ ଭଉଣୀ ଘୋଷାରି ଘୋଷାରି ନେବ ତମେ ନହେଲେ ସମାଧାନ ତ କରିପାରିବ ନାହିଁ ଷଣ୍ଢ କାହିଁ କରିବ କିଏ ଭୁଲ କାହା ଭୁଲ ତମ ଭଉଣୀ ଥିଲା ହେଲେ ଯୋଉଦିନ ଗୋଟେ ମୋ ନାଁ ହାତରେ ଶଙ୍ଖା ପିନ୍ଧିଲା ମଥାରେ ସିନ୍ଦୁର ପିନ୍ଧିଲା ଗଲା ତା ଆଧାର କାର୍ଡ ମୋ ନାଁରେ ହେଇଗଲା ତାକୁ ବାଡ଼େଇବି ମାରିବି ସବୁ ପ୍ରକାର ପାଖରେ ଆମେ ଦେଖିଲୁଣି କୋଉଠି କୁହ ରହ ଦେଖିବୁ ହେଇ ଯିବୁ ନା ନାହିଁ ମୋ ଭଉଣୀ ଉପରକୁ ହାତ ଉଠେଇବା ପାଇଁ ସାହସ କେମିତି କଲ ତମେ ବାବୁରେ ଏଇଟା ଥିଲା ଟ୍ରେଲର ଯଦି ଭଲ ରାଜି ନ ହବ ହାତରେ ଜୋତା ଖୋଲିବି ସେଇଠି ଠିଆ ହେଇ ଖେଳିଦେ ଏଇ ଭଲରେ କହୁଛି ଯିବୁ ନା ଯିବୁ ନାହିଁ ତୁ କାହିଁ ଭଲ ଭାଇଲା କିନ୍ତୁ ଭାବୁଛୁ ତ ଡାଲ ମାଛ ଛଡ଼ଉଛୁ ର ଖୁମ୍ପି ଦେଲୁ ଭଲ ଆରେ ବହୁତ ସେ ଖୁମ୍ପାଟା ମୋ ମନର ଲେସ୍ରେ ଗୋଟେ ଗାର ପଡ଼ି ରହିଗଲା ବୋଲେ ସାଗୁଣା ତୋତେ ଖୁମ୍ପିବ তো পুଅ ମୁଣ୍ଡକୁ ଦାନା କରିছে ତା ଜୀବନ ନେବି ତା ଉପରେ ରାଜ କାହାକୁ ମାରିବାକୁ ଚାହୁଁଛନ୍ତି କଣ ବାପା ଏ ଅମଣିଷ ମୋ ହାତ କାଟି ଦେଇଛି ବାପା ତା ବେଳା ଭଲ ତା ବେକଟା ନେଇ ଗଲ ତୁ ମୋ ଶାଳୀ ନା ମା କାଳି କାହିଁକି ମୋ ପାଖରେ ପଡ଼ିଛୁ କାହିଁକି ଘଡ଼ିଛି କହୁଛୁ ଥାନାକୁ ଯିବା ସାକ୍ଷୀ ଦବ ଚଲେ ଏଇଟା ଏଇ ଭଲରେ କହୁଛି ଥାନାକୁ ଯିବୁନି ସାକ୍ଷୀ ଦବନି କଥାଟା କିଛି ଭଲ ହବନି ତମେ ମୋରି ସାମ୍ନାରେ ମୋ ଭାଇର ହାତ କାଟିଦବ ମୁଁ ଦେଖେ ଶୁଣି ଚୁପ୍ ରହିବି ମୁଁ ତମ ନାଁରେ ସାକ୍ଷୀ ଦେବି ଭାଇ କାହା ଥାନା ଯିବା ତ ଟ୍ୟୁସନ ଆଣ ସେଇଠି ଠିଆ ଆଉ ଗୋଟିଏ ପାଦ ସେପଟକୁ ପକେଇଦବୁ ହେଇଛି ଗୋଟିଏ ପାଦ ଥାନା ଆଡ଼କୁ ପକେଇଦବୁ ହେଇଛି ମୋ ନିଜକୁ ନିଜକୁ ଶେଷ କରିଦେବୁ ଚିନ୍ତା କର ତୋ ହାତରୁ ଶଙ୍ଖା ଖୋଲିଯିବ ମତାରୁ ସିନ୍ଦୁର ଲିଭିଯିବ ବିଧବା ହେଇକି ଅଳ୍ପ ବୟସରୁ ଏତେ ଦିନ ବଞ୍ଚି ପାରିବୁ ନା ବିବାହିତ ନାହିଁ ପାଇଁ ସ୍ୱାମୀ ଅପେକ୍ଷା ଏ ସ୍ୱାମୀ ତ ଗୁରୁତ୍ୱପୂର୍ଣ୍ଣ ଭାଇ କଥାରେ ପଡ଼ିବୁ ମରିବୁ ରେ ବାପା ମଲ୍ଲି ରାଜ କଣ ହଉଛି ରତ ଭାଇ କଣ କହୁଛି ଏଇଟା ଭାଇ କଣ କହୁଛି କିଛି କହୁନି ଥାନାକୁ ନେଇକି ଯିବୁ ଯିବିନି ଥାନାକୁ ଥାନାକୁ ଯିବୁ ନା ମୋ ଦେହ ଯିବୁନି ମୋ ମୁଣ୍ଡ ଯିବିନି ତୋ ଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ କାଲି ମଟନ ହବ ମରିବା ହେଇ ଅପା ତୁ ତ ଶାଶୁର ଫେରି ପ୍ରେମ ନିଷ୍ପତ୍ତି ନେଇ ସାରିଛୁ ଅପା ପୁଣି ତାଙ୍କ ଆତ୍ମହତ୍ୟା କଥା ଶୁଣି ତୋ ପାଦ ଖାଇକି ଅଟକି ଗଲା ଏଇ ଅପା ତୁ ଚୁପ୍ ହେଇଥାନ୍ତି ଅପା ତୁ ଯଦି ଚୁପ୍ ହେଇ ରହିବୁ ତାହେଲେ କ୍ରାଇମ୍ କରିଥିବାରୁ ତ କେବେ ଶାସ୍ତି ପାଇପାରିବନି କେମିତି ତମମାନଙ୍କ ସହିତ ଥାନାକୁ ଯିବି ଅପା କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ କଥାଟା ବୁଝ ମୋ ହାତରୁ ଶଙ୍ଖା ପଡ଼ିଯିବ ମୋ ମଥାରୁ ସିନ୍ଦୁର ଲିଭିଯିବ ମୁଁ ଦେଖି ଶୁଣିକି ଏମିତି ଚୁପ୍ ରହିବି ନା ବାପା ସହିପାରିବିନି ଏସବୁ ଦେଖି ମୁଁ ତମ ସମସ୍ତଙ୍କ ହାତ ଯୋଡୁଛି ତମେ କେହି ବି ଥାନାକୁ ଯାଅନି ମୋ ମୁହଁ ଦେଖି ତମେ ସବୁ କିଛି ଭୁଲି ଯାଅ ତୁ ପରା କେତେ କଥା କହୁଥିଲୁ ଏବେ କଣ ହେଲା ଆରେ ତୋରି ପାଇଁ ମୁଁ ତାଙ୍କ ଉପରୁ ହାତ ଉଠେଇଲି ତମ ପାଇଁ ଯାହା କରୁଛୁ ନା ତୋ କଥା ନ ରଖିଲେ ଆମେ ଅପରାଧ ହେଇଛୁ ଶେଷରେ ଆମେ ଚୁପ୍ ହେଇଛୁ এই সঙ্গে সঙ্গে তো বদলাই গেল এ ভাইটা নিচর হেলানি এই স্বামীটা এতে নিচর হয়ে গেল চাইবেনি বাবা সব
ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଅହିଶୂଲ୍ୟ କିଣି ବସାଣିକୁ ଯିବ, ଅହିଡ଼ି ଗୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ, ଆଉ ନାଲି ସଖା ନାଲି ପାଟ ପିନ୍ଧି ମୋ କୋକେଇ ଉପରେ ଶୋଇଥିବେ, ଆଉ କୋକେଇ ଆଗେଇ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁର ଗୁଡ଼ାକ ବାପା ସେମିତି ହାସାକୁରୁ ମୋର ମରଣ ହେଇଯାଉ। ଆଜି ତମ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି ବାପା, ଆଉ ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେଇଦେବି। ତାହେଲେ ମୋ ଘର ବସି ନାଟକ କରୁଥିଲୁ କାହିଁକି? କାହିଁକି ମୋ ଘରେ ନାଟକ କରୁଥିଲୁ? ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୁଁ କ'ଣ ପୁଅକୁ ଫେରି ପାଇଥାନ୍ତି? ବାହାର ମୋ ଘର, ବାହାର କହୁଛି, ତୋ ମୁହଁ ଦେଖିବାକୁ ଚାହେଁ, ବାହାର ମୋ ଘରୁ। ସେମିତି କୁହନି ବାପା, ମୁଁ ତମ ସମସ୍ତଙ୍କୁ ଛାଡ଼ି କ'ଣ ବଞ୍ଚି ପାରିବି? ମୋ ପାଇଁ ସ୍ୱାର୍ଥପର ସେ ବଞ୍ଚିବ କି ମରିବ ସେ କଥା ମୁଁ କହିପାରିବିନି। ଆଜିଠୁ ଆମ ସମ୍ପର୍କଟା ବଦଳିଗଲା। ମୁଁ ତ ବାପା ନୁହଁ, କିନ୍ତୁ ମୋ ଝିଅ ନୁହଁ। ଆଜିଠୁ ଆମେ ସମସ୍ତଙ୍କ ପାଇଁ ମରିଗଲୁ। ଆଉ ଯଦି ପାରିବୁ ଆମ ସମସ୍ତଙ୍କ ପାଇଁ ଟିକେ ପିତା ପାଣି ପାଣି। ନାଇଁ ବାପା, ଏତେ ବଡ଼ ଶାସ୍ତି ମୋତେ ଦିଅନି, ମୁଁ ସହିପାରିବିନି। ବାପା, ମୋର ଠାକୁର ଗୁଡ଼ାକ ବାପା ଏ ସ୍ୱାର୍ଥପର ଝିଅର ଯେମିତି ମରଣ ହେଇଯାଉ। ତୋ ଭେଷ ମରିଗଲେ ମୋ ଆଖି ଟୋପେ ଲୁହ ସରିବ, କାହିଁକି ଲୁହ ସରିବ? ତୋ ବେକରା ରାଜ ମୋ ପୁଅ ହାତ କାଟିଦେଲା, କାହିଁକି ଲୁହ ସରିବ? ବାହାର ମୋ ଘର, ତୋ ମୁହଁ ଚାହିଁବାକୁ ମୋତେ ଘୃଣା ଲାଗୁଛି, ଘୃଣା। କ'ଣ କହିଲେ ବାପା?